ମୋ ଲେଖିଥିବା କବିତା ଗଛ ସଙ୍ଗେ ଚାଲ ବସିବା ମିତ କୁ ବର୍ତ୍ତମାନ ଆବୃତ୍ତି କରୁଛି। ଗଛ ସାଙ୍ଗେ ଚାଲ ବସିବା ମିତ, ଦେବ ସିଏ ଆଣି ଖୁସି ବହୁତ। ସୁଶୀତଳ ତାର ସଘନ ଛାଇ, ଆଖିପତା ଛାଏଁ ଆସଇ ନଈ। ମୃଦୁ ସମୀରଣେ ଗାଏ ସେ ଗୀତ, ଶାଖା ଡାଳ ନାଚେ ହଲାଇ ହାତ। ପତର ବଜାଏ ଶଙ୍ଖ ମହୁରୀ, ଫୁଲ ହସି ମୋହେ ମନ ସବୁରି। ଫଳ ଖାଇ ସର୍ବେ ହୁଅନ୍ତି ଖୁସି, ସିଏ ପରା ଆମ ପ୍ରିୟ ପଡ଼ୋଶୀ। ଗଛ ଦିଏ ବାସ ଦିଏ ବସନ, ସିଏ ପରା ଆମ ଅମୂଲ ଧନ। ଗଛ ଶୋଷି ନିଏ ଜଗତୁ ବିଷ, ତା ପାଇଁ ଆମେ ନେଉ ନିଶ୍ୱାସ। ଗଛର ବି ଅଛି ଗୋଟେ ଜୀବନ, ଖାଏ ପିଏ ଶୁଏ ଦେଖେ ସପନ। କିଏ ଯଦି ଦିଏ ତାକୁ ଆଘାତ, ତା ଦେହରୁ ଝରେ ତାଜା ରକତ। ଗଛର ବି ଅଛି ଗୋଟେ ମରମ, ଛୁଇଁଲେ ଝାଉଁଳେ କରି ସରମ। ଝଡ଼ ଯଦି ବହେ ସାଇଁ ସାଇଁ, ଗଛ କାନ୍ଦୁଥାଏ କଇଁ କଇଁ। ଗଛ ଦିଏ ଶସ୍ୟ ଦିଅଇ ରସ, ଭରେ ଆମ ପେଟ ହରଇ ଶୋଷ। ଫୁଲ ଫଳ ପତ୍ର ଚେର ତାହାର, ପ୍ରତି ଅଙ୍ଗ କରେ ସେବା ଆମର। ତାଠାରୁ ମହାନ ଜଗତେ ନାହିଁ, ଆତତାୟୀକୁ ବି ଯୋଗାଏ ଛାଇ। ଦାରୁରେ ତ ଗଢ଼ା ଆମ ଠାକୁର, ଦାରୁ ବ୍ରହ୍ମ ସେ ତ ପରମେଶ୍ୱର। ଚାଲ ଆମେ ଆଜି ସର୍ବେ ମିଶିବା, ଚାରା ଗୋଟେ ଗୋଟେ ଧରି ପୋତିବା। ଖୋଇ ପେଇ ତାର ଯତନ ନେବା, ବଡ଼ ହେବା ଯାଏ ସୁରକ୍ଷା ଦବା। ଆମେ ବଡ଼ ହେଲେ ହସିବ ଦେଶ, ଗଛ ବଡ଼ ହେଲେ ହସିବ ବିଶ୍ୱ। ଗଛ ସଙ୍ଗେ ଆମେ ବସିବା ମିତ, ରଖିବ ସେ ଆମ ମାନ ମହତ।